नमस्कार, मुँ विजयलक्ष्मी आपण प्रिय आईना कार्यक्रम को स्वागत जनाऊँ। आज मुख्यांश महावीर स्थित लेवल क्रसिंग ठारे ओभरब्रिज निर्माण निमंते एक सांबादिक सम्मेलन में मंत्री श्रीजुक्त महेश्वर महांती जोग देले। ईवीएम वीवीपैट व्यवहार सचेतनता संपर्क में बैठक अनुष्ठित। जोगी कल्याण समिति बैठक। जेल रे आत्महत्या कले जणे कैदी एवं एथिसह अन्यान्य खबर। नमस्कार, सुरार्चितलिङ्गं निर्मलभासितशोभितलिङ्गं जन्मज दुःखविनाशकलिङ्गं तत्प्रणमामि सदा शिवलिङ्गं देवमुनिप्रवरार्चितलिङ्गं कामदहन करुणाकरलिङ्गम् रावण दर्प विनाशकलिंगम तत् प्रणमामि सदा शिवलिंगम। सिद्ध महावीर स्थित लेवल क्रॉसिंग ठारे एक ओवरब्रिज निर्माण निमंते राजस्व विपर्जय परिचालना मंत्री श्रीजुक्त महेश्वर महांती अध्यक्षतार एक सांबादिक सम्मेलन स्थानीय सर्किट हाउस ठारे रविवार दिन अनुष्ठित हो जाइछि। नेशनल हाईवे भुवनेश्वर एग्जीक्यूटिव इंजीनियर प्रमोद नायक सम्मेलन में उपस्थित थे। दीर्घ दिन धरी सिद्ध महावीर स्थित लेवल क्रॉसिंग ठारे ओवरब्रिज निर्माण निमंते विभिन्न सामाजिक संगठन दाबी करि आछन्दि। प्रत्येक दिन यह रास्ता दे हजार हजार संख्या रे जानवाहन यातायात करुछि। लेवल क्रॉसिंग अधिकांश संख्यारे जनसाधारण अपेक्षा करिबा दृश्य देखा देउथिला, जहा फलरे ट्राफिक समस्या मध्य उपजुथिला। एही समस्या को हृदयंगम करी मंत्री श्रीजुक्त महांती ओवरब्रिज निर्माण निमंते नेशनल हाईवे सह विशेष आलोचना करी प्रस्ताव आनिथिले। प्रथम पर्यायरे ओवरब्रिज निर्माण किपरि कराजिबो ताहा उपरे एक सर्वे कराजिबो। मिनिस्ट्री अप्रूवल करि सारिबा परे एक्सट्रीमेंट कराजै टेंडर प्रक्रिया आरंभ कराजिबो। ओवरब्रिज निमंते रेलवे संख्या अनुजाई 65 नंबर प्रक्रिया ब्रिज निर्माण कराजिबो। एही ब्रिज डबल लाइन और 5 मीटर ओसार कराजिबो। पुरी पटु को 230 मीटर लंब अप्रूवल करा जायथिबा बेले कोणार्क पटु 360 मीटर अप्रूवल करा जायछि। दुई पटु 5 मीटर लेखाए सर्विसिंग रोड दिया जिवो। ड्रेन व्यवस्था पाइपलाइन लोकमानक सुविधा निमन्ते विभिन्न प्रकार आनुषंगिक व्यवस्था रखी ओवरब्रिज निर्माण करा जिवो बोली इंजीनियर प्रमोद नायक प्रकाश करथिले। प्रथम इनिशियल सर्वे करा जाय तार अलाइनमेंट ता जोटा हबो तंको अप्रूवल करिया पई हमें मिनिस्ट्री की पठे सर। मिनिस्ट्री की पठाय मिनिस्ट्री ला सर सर मिनिस्ट्री ला अप्रूवल आसीले एटा हमें करि मिनिस्ट्री भी बहुत जल्दी देबे बोली हम प्रमिस करछु। गवर्नमेंट ऑफ इंडिया हला दे साला परे हम डिटेल तार एस्टिमेट हबो डिटेल सर्वे तापर टेंडर करा सर। ब्रिज हबो तार इनिशियल रेलवे उपर 65 मीटर रो लंबर ब्रिज हबो आउ डबल लेन विशिष्ट अप्रोच रोड जहाँ कि 8.5 मीटर ओसार करा जिवो। आउ पुरी पटु को हमर रहिबो 230 मीटर अप्रोच एवं कोणार्क पटु 360 मीटर सेमती 590 मीटर अप्रोच रोड हबो जहाँ दिटे भाइडर दिया हैछि लोकमानक सुविधा पई पूरा जे आरिवल न करा जाय भाइडर दिया हैछि दुसरे भाइडर माने ब्रिज स्लोप है जीवो सो दैट लोक मानक जावासा सुविधा हम आ दुईपटे 5-5 मीटर सर्विस रोड भी दि जाएगी ट्रेन भी व्यवस्था करा कर
ତାର ତା ଛଡ଼ା ଆମର ପାଇପ୍ ଲାଇନ୍ ଯିବା ପାଇଁ ତାଙ୍କ ୟୁଟିଲିଟି କରିଡ଼ର ତାରି ବ୍ୟବସ୍ଥା କରାଯାଇଛି, ଯେମିତି ଲୋକମାନଙ୍କ ସୁବିଧା ହୋଇପାରିବ ତାର ବ୍ୟବସ୍ଥା କରାଯାଇଛି। 1,80,00,000 ଟଙ୍କା ଇନକ୍ଲୁଡ଼ିଂ ଲ୍ୟାଣ୍ଡ ଆକ୍ୱିଜିସନ୍ ସବୁ ମିଶିକି ବିହାରଟ କ୍ଲିନ୍ ଚେକ୍ ଏଡ଼ ଭାବେ ସେ ଆଲାଇନମେଣ୍ଟକୁ ସମ୍ମତି ପ୍ରଦାନ କରିଛି। ତାପରେ ଏଇଟା ସେ ଯେଉଁ ଡିଜାଇନ୍ ସେ ବି ଆପ୍ରୁଭ୍ କରିବ, ଆମେ ଯେଉଁ ବ୍ରିଜ୍ର ଡିଜାଇନ୍ଟା ଦେବୁ ରେଳ ବିଭାଗ ତାକୁ ଆପ୍ରୁଭ୍ କରିବ, ତାପରେ ମିନିଷ୍ଟ୍ରି ଫିର୍ ବି ଆପ୍ରୁଭ୍ ହେବ, ଡିଟେଲ୍ ଆପ୍ରୁଭ୍, ତାପରେ କେବେ ଆମେ ଆଶା କରୁଛୁ ଆଲାଇନମେଣ୍ଟ ଯଦି ଆସିଲେ ଏଇ 10-15 ଦିନ ଭିତରେ ଆସିଯାଏ, ଆମେ ଆଉ ମାକ୍ସିମମ୍ 1-2 ମନ୍ଥ ନେବୁ। ସେହିପରି ମନ୍ତ୍ରୀ ଶ୍ରୀଯୁକ୍ତ ମହାନ୍ତି ଗଣମାଧ୍ୟମକୁ ସୂଚନା ପ୍ରଦାନ କରି କହିଥିଲେ ଯେ ସିଦ୍ଧ ମହାବୀର ସ୍ଥିତ ଲେବୁଲ କ୍ରସିଂ ପୁରୀକୁ ଦୁଇ ଭାଗ କରୁଛି। ଦିନକୁ ହଜାର ହଜାର ଗାଡି ମଟର ଏହି ରାସ୍ତା ଦେଇ ଯିବା ଆସିବା କରିଥାଏ। ପୂର୍ବରୁ ସିଙ୍ଗିଲ ଲାଇନ୍ ଥିଲା, ଏବେ ଡବଲ ଲାଇନ୍ ହେବା ଫଳରେ ବହୁ ଟ୍ରେନ୍ ଯାତାୟତ କରୁଛି, ଯାହାଫଳରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନଙ୍କ ସମସ୍ୟା ଆଖି ଆଗରେ ରଖି ନବକଳବର ବର୍ଷ ସେଠାରେ ଏକ ଓଭରବ୍ରିଜ୍ ନିର୍ମାଣ ନିମନ୍ତେ ଏକ ନକ୍ସା ଡିଜାଇନ୍ ରେଳ ବିଭାଗକୁ ଦିଆଯାଇଥିଲା, ମାତ୍ର ଉକ୍ତ ଡିଜାଇନ୍କୁ ରେଳ ବିଭାଗ ଅନୁମୋଦନ କରିନଥିଲା, ଯାହାଫଳରେ ପ୍ରକଳ୍ପ ଅଗ୍ରଗତି ଘଟିନଥିଲା। ପରବର୍ତ୍ତୀ ସମୟରେ ନୂତନ ନକ୍ସା ପ୍ରସ୍ତୁତ କରାଯାଇ ଓଭରବ୍ରିଜ୍ ନିର୍ମାଣରେ କେତେ ଜାଗା ଦରକାର, କେତେ ଘର କ୍ଷୟକ୍ଷତି ହେଉଛି ସେ ସମ୍ପର୍କରେ ତହସିଲଙ୍କୁ ସର୍ଭେ ଅନୁଯାୟୀ ଏକ ରିପୋର୍ଟ ତିଆରି କରାଯାଇଥିଲା। ସର୍ଭେର ରିପୋର୍ଟ ଅନୁଯାୟୀ ଜାଗା ଏବଂ କ୍ଷୟକ୍ଷତି ବାବଦରେ ପ୍ରାୟ 19,50,00,000 ଟଙ୍କା ଖର୍ଚ୍ଚ ହେବ। ସେହିପରି ଆର୍ବିକ୍ ନିର୍ମାଣ ନିମନ୍ତେ 29 କୋଟି ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବାବଦରେ ପ୍ରାୟ 5 କୋଟି ଖର୍ଚ୍ଚ ହେବ। ଏହିପରି ଭାବରେ ସର୍ବମୋଟ 53,80,00,000 ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ସେହିପରି ଓଭରବ୍ରିଜ୍ର ଡିଜାଇନ୍ଟିକୁ ହାଇୱେ ଅଫ୍ ଇଣ୍ଡିଆକୁ 28/11/2018 ଚିଠି ପଠାଯାଇଥିଲା, ତେବେ ସେମାନଙ୍କ ଅନୁମୋଦନ ମିଳିବା ପରେ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। ପୁରୀ ସହରକୁ ଦୁଇଭାଗ କରୁଛି ଆମର ଲେବଲ୍ କ୍ରସିଂ, ସିଧାଗଡ଼ ପାଖରେ ଲେବଲ୍ କ୍ରସିଂ, ତା ଉପରେ ଗୋଟେ ଆରମ୍ଭ କରିବା ପାଇଁ ଦୀର୍ଘ ଦିନ ହେଲା ଦାବି ଆସୁଛି, ଏବଂ ଆସ୍ତେ ଆସ୍ତେ ଲୋକଙ୍କର ସମସ୍ୟା, ଟ୍ରାଫିକ୍ ସମସ୍ୟା ଆହୁରି ଅଧିକ ଭାବରେ ଘନୀଭୂତ ହେଉଛି, କାରଣ ସିଙ୍ଗିଲ୍ ଲାଇନ୍ ଥିଲା, ଯେତିକି ଗାଡ଼ି ଚଳାଚଳ କରୁଥିଲା ଡବଲ ଲାଇନ୍ ହେଲା ପରେ ତା 2 ଗୁଣ ଯାଉଛି, ଘଣ୍ଟା ଘଣ୍ଟା ଧରିକିରି ଲେବୁଲ୍ କ୍ରସିଂଟା ବନ୍ଦ ହୋଇ ପଡ଼ିବା ଦ୍ୱାରା ଲୋକମାନେ ଅକଥନୀୟ ଯନ୍ତ୍ରଣାର ସମ୍ମୁଖୀନ ହେଉଛନ୍ତି, ତାକୁ ଆମେ ଅନୁଭବ କରୁଛୁ, ସେଥିପାଇଁ ଆମେ ମଧ୍ୟ ଦୁଃଖିତ। ଏବଂ ନବକଳବର ସମୟରେ ଉଦ୍ୟମ ଆରମ୍ଭ ହୋଇଥିଲା ତାକୁ ସେଠାରେ ଗୋଟେ ଆରମ୍ଭ କରିବା ପାଇଁ, କିନ୍ତୁ ସେତେବେଳେ ଯେଉଁ ଡିଜାଇନ୍ ହୋଇଥିଲା, ଏଷ୍ଟିମେଟ୍ ଡ୍ରଇଂ ହୋଇଥିଲା, ସେଥିରେ ରେଲୱେ ତାକୁ ସମ୍ମତି ପ୍ରକାଶ କଲା ନାହିଁ ବୋଲି ସେ ପ୍ରସ୍ତାବ ଡ୍ରପ୍ ହେଲା, ତେଣୁ ସେଇଦିନଠୁ ସେ ଡ୍ରପ୍ ହୋଇକରି ଆଉ କୌଣସି ଅଗ୍ରଗତି ହୋଇନଥିଲା। ବିଗତ 6 ମାସ ତଳେ ମନେଥିବା ଆମେ ଏଇ ସର୍କିଟ୍ ହାଉସ୍ରେ ବସିଥିଲେ, ଏଇଠାରେ ମଧ୍ୟ ସେଦିନ ଆମର ନ୍ୟାସନାଲ୍ ଥିଲେ, ଏବଂ ସମ୍ବଲପୁର ଆମର ଗୋଟେ ଡିଜାଇନ୍ ତାକୁ ଆମେ କଥା ହୋଇଥିଲା, ସେହି ଅନୁସାରେ ତାଙ୍କ ଡିଜାଇନ୍ ଏବଂ ଡ୍ରଇଂଟା ତିଆରି କରିବା, ଏବଂ ସେହି ଅନୁସାରେ ଆମର ଡ୍ରଇଂ ଡିଜାଇନ୍ଟା ତିଆରି କରାଗଲା, ଏବଂ ଆମର କେତେ ଜମି ଯାଉଛି, କେତେ ଘର ଯିବ, ଲ୍ୟାଣ୍ଡ ଆକ୍ୱିଜିସନ୍ ବାବଦରେ କେତେ ଆବଶ୍ୟକ ପଡ଼ୁଛି, ସେ ସମସ୍ତ ପାଇଁ ଆମର ସମସ୍ତ ତହସିଲଦାର ଏବଂ ତାଙ୍କର ଷ୍ଟାଫ୍ମାନଙ୍କୁ ଏତେ ନିୟୋଜିତ କରାଗଲା। ନ୍ୟାସନାଲ୍ ହାଇୱେ ଏବଂ ଯେଉଁ କନସଲଟାଣ୍ଟ ସର୍ଭିସ୍କୁ ଦିଆଯାଇଛି ଯେ ଡ୍ରଇଂ ଡିଜାଇନ୍ ଏବଂ ତା'ର କରିବା ପାଇଁ ଏଷ୍ଟିମେଟ୍, ତା'ର ଲୋକ ସମସ୍ତେ ମିଳିତ ଭାବରେ ତା'ର ଲେଆଉଟ୍ ନେଇକରି ଫିଲ୍ଡ ସର୍ଭେ କରିସାରିଲା ପରେ ଆକଳନ କରାଗଲା, ପ୍ରାୟ ସେଥିରେ 19 କୋଟି ଟଙ୍କା ଆବଶ୍ୟକ ପଡ଼ୁଛି ଲ୍ୟାଣ୍ଡ ଆକ୍ୱିଜିସନ୍ କଷ୍ଟ ପାଇଁ, ଏବଂ ଯେଉଁ କ୍ଷୟକ୍ଷତି ହେବ ତା'ର ଭରଣା ପାଇଁ, ଯେଉଁ ଘର କିଛି କାରଣ ଯିବ, କାରଣ କ'ଣ ଷ୍ଟ୍ରକ୍ଚରାଲ ଭଙ୍ଗାଭଙ୍ଗି ହେବ ତା'ର କଷ୍ଟ ବାବଦରେ, ଲ୍ୟାଣ୍ଡ ଆକ୍ୱିଜିସନ୍ ଆଣ୍ଡ ଷ୍ଟ୍ରକ୍ଚରାଲ କଷ୍ଟ ପାଇଁ 19,50,00,000 ଟଙ୍କା ଆବଶ୍ୟକ ପଡ଼ୁଛି, ଏବଂ ତା'ର ଯେଉଁ ଡ୍ରଇଂ ଡିଜାଇନ୍ ପାଇଁ ଡ୍ରଇଂ ଡିଜାଇନ୍ ଯେଉଁ ଅନୁସାରେ ହୋଇଛି ସେ ଅନୁସାରେ ଆର ବି ତିଆରି କରିବା ପାଇଁ ଆମକୁ ଦରକାର ହେଉଛି 29 କୋଟି, ତେଣୁ ଏଇ ଆଉ ତା'ପରେ ଆଉ ଆମର ଏଥିରେ କିଛି ଆପ୍ରୋଚ୍ ରୋଡ୍ ଏବଂ ଆଉ କିଛି ୟୁଟିଲିଟି ସର୍ଭିସେସ୍ ମାନେ ଟେଲିଫୋନ୍ ଲାଇନ୍ ଲାଇନ୍ ବିଭିନ୍ନ ୟୁଟିଲିଟି ସର୍ଭିସ ମଧ୍ୟ 5 କୋଟି ଟଙ୍କା, ଏମିତି ସମୁଦାୟ ମୋଟାମୋଟି ତାଦେହ 53,80,00,000 ଟଙ୍କାର ଆକଳନ କରାଯାଇକରି ମିନିଷ୍ଟ୍ରି ଅଫ୍ ରୋଡ଼୍ ଟ୍ରାନ୍ସପୋର୍ଟ ଆଣ୍ଡ ହାଇୱେଜ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କ ପାଖକୁ ଆମର ଚିଫ୍ ଇଞ୍ଜିନିୟରଙ୍କ ଠାରୁ ପଠାଯାଇଛି, ତାଙ୍କର ଅନୁମୋଦନକୁ ଆମେ ଏପର୍ଯ୍ୟନ୍ତ ଅପେକ୍ଷା କରୁଛୁ। 28/11 ଏ ଚିଠି ଦିଆଯାଇଛି, ଯାହାର ନକଲ ମଧ୍ୟ ମୁଁ ଆପଣମାନଙ୍କୁ ଦେଲି, ଏବଂ 28/11 ସେ ଯାଇଛି, ଏମିତି ତାକୁ ଆମେ ମୁଁ ମଧ୍ୟ ବ୍ୟକ୍ତିଗତ ଫଲୋ କରୁଛି, ନ୍ୟାସନାଲ୍ ହାଇୱେ ମଧ୍ୟ ଫଲୋ କରୁଛନ୍ତି, ଡିଭିଜନ୍ ଆମର ଏକ୍ଜିନିୟର ଫଲୋ କରୁଛନ୍ତି, ସେ ବି ଲୋକ ମଧ୍ୟ ସୁନ୍ଦର ଭାବରେ ଲୋକଙ୍କୁ ସ୍ପେଶାଲ ମେଜର ପଠାଇକି ମଧ୍ୟ ତାକୁ ଫଲୋଅପ୍ କରୁଛନ୍ତି, ତେଣୁ ସେ କାର୍ଯ୍ୟ ପାଇଁ ପଛରେ ଆମେ ସବୁବେଳେ ଲାଗିଛୁ, ଆଶା କରୁଛୁ ଖୁବ୍ ଶୀଘ୍ର ସେଥିରେ ତାଙ୍କର ଅନୁମୋଦନ ଲାଭ କରିସାରିଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଫାଇନାଲ୍ ଡ୍ରଇଂ ଡିଜାଇନ୍ ହୋଇକରି ଏଷ୍ଟିମେଟ୍ ଟେଣ୍ଡର କରିବା ପାଇଁ ଯିବ, ଏହି ଅବସ୍ଥାରେ ରହିଛି। ତେଣୁ ଏହା ଜିଲ୍ଲା କେବଳ ଯଦି ରାଜ୍ୟ ସରକାରଙ୍କ ଦାୟିତ୍ୱ ହୋଇଥାନ୍ତା ତାହେଲେ ଏତେ ଆମକୁ ସମୟ ଲାଗିନଥାନ୍ତା, ଯେହେତୁ କେନ୍ଦ୍ର ସରକାରଙ୍କର
କର୍ତ୍ତୃତା ଦିନ ନିୟନ୍ତ୍ରଣ ଦିନ ଆମର ସେତେ ବିଶେଷ ଭାବରେ କରିବାର ନାହିଁ, ତେଣୁ ଆମ ଉଦ୍ୟମରେ ଆମେ ଜାରି ରଖିଛୁ ଏବଂ ଲୋକମାନେ ଯେଉଁ ଅସୁବିଧା ଭୋଗ କରୁଛନ୍ତି ସେଥିପାଇଁ ଦୁଃଖିତ। ଚେଷ୍ଟା କରାଯାଉଛି ଯଥାଶୀଘ୍ର ତାହାକୁ ଆମେ କ୍ଲିୟରାନ୍ସ କରିବି, ଆମ ଡକ୍ୟୁମେଣ୍ଟ ଆଣିବୁ। ଆଗରୁ ଯେଉଁଗୁଡ଼ାକ ଯେଉଁ ଆରବି ହେଉଥିଲା ସେଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେୟାର ଥିଲା, ରେଲୱେର ସେୟାର ଥିଲା ଏବଂ ଆପ୍ରୋଚ୍ ରୋଡ଼ ଯାହାର ଯାହା ଯେଉଁ ରାସ୍ତାରେ ହେଉଥିଲା ସେ ଆପ୍ରୋଚ୍ ରୋଡ଼ କରୁଥିଲା। ରେଲ ଉପରେ ରେଲ ଲାଇନ୍ ଉପରେ ଯେଉଁ ଆରବି ଓଭର ବ୍ରିଜ୍ଟା ସେଇଟାକୁ ରେଲୱେ କରୁଥିଲା ଏବଂ ଦୁଇପଟ ଆପ୍ରୋଚ୍ ରୋଡ଼ ରାସ୍ତା ଯାହାର ସେ କରୁଥିଲା ଏବଂ କିଛି ସେୟାରିଂ ମଧ୍ୟ ବି ଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, କିନ୍ତୁ ବର୍ତ୍ତମାନ ସେ ଜିନିଷ ହେଇକି ବନ୍ଦ ହେଇକିରି ଟୋଟାଲ୍ଟା ରାସ୍ତା ଯାହାର ଆରବି ବର୍ତ୍ତମାନ ସେ କରିବ। ତେଣୁ ଏମାନେ କରିକି ମଧ୍ୟ ଆପଣ ତ ଇଏ କରୁଛନ୍ତି କି ତାର ଏ ଯେଉଁ କଷ୍ଟଟାକୁ ସେୟାରିଂ କରିବା ପାଇଁ ସେ ରେଲୱେ କରୁଛି, ଏଇ କମ୍ପାନୀକି ଦିଆହେଇଛି କନ୍ସଲ୍ଟାଣ୍ଟ ସର୍ଭିସ୍ କି ତାଙ୍କୁ ଦିଆହେଇଛି, ସେ ଆଲାଇନମେଣ୍ଟ ପାଇଁ ଯେଉଁ ପ୍ଲାନ୍ ଡିଜାଇନ୍ ଏବଂ ଡ୍ରଇଂଟା ସେ ତିଆରି କରିକି ଦେଇଛନ୍ତି, ସେଇଗୁଡ଼ିକୁ ଆପ୍ରୁଭ୍ କରିବ ମିନିଷ୍ଟ୍ରି ଅଫ୍ ରୋଡ଼ ଟ୍ରାନ୍ସପୋର୍ଟ କରିକି ଦେଲେ ତାପରେ ଏମାନେ ଫର୍ଦର କରିବେ, ଡିଟେଲ୍ ଡ୍ରଇଂ ଡିଜାଇନ୍ କରିକି ସେମାନେ ତାଙ୍କୁ ପଠେଇବେ। ଆସନ୍ତୁ ନେବା ଟିକେ ବିରତି, ବିରତି ପରେ ଅନ୍ୟାନ୍ୟ ଖବର। ଜାପାନରେ କର୍ମନିଯୁକ୍ତି ପାଇଁ ସୁବର୍ଣ୍ଣ ସୁଯୋଗ, ଇଚ୍ଛୁକ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତିଗତ ପ୍ରତିଷ୍ଠା ଲାଭ କରିବା ପାଇଁ ଆହ୍ୱାନ କରାଯାଉଛି। ଜାପାନର କିଓଟୋ ଆନ୍ତର୍ଜାତିକ ପର୍ଯ୍ୟଟନ ବ୍ରାଣ୍ଡ ଆମ୍ବାସାଡର କୁନା ଦାସ ଏ ଦିଗରେ ଏକ ନୂତନ ଦ୍ୱାର ଉନ୍ମୋଚନ କରି ଜାପାନୀ ଭାଷା ଶିକ୍ଷା ମାଧ୍ୟମରେ ଜାପାନରେ କର୍ମନିଯୁକ୍ତି ପାଇପାରିବାର ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ଏଏନ୍ଏମ୍ ଜିଏନ୍ଏମ୍ ତଥା ଇନ୍ଫର୍ମେସନ୍ ଟେକ୍ନୋଲୋଜି ଶିକ୍ଷା ଜ୍ଞାନ ଥିବା ପ୍ରାର୍ଥୀମାନେ ଏ ଦିଗରେ କର୍ମନିଯୁକ୍ତି ସହ ଉଚ୍ଚ ଶିକ୍ଷା ମଧ୍ୟ ଲାଭ କରିପାରିବେ। ଏଲ୍କେଜି ଠାରୁ ପ୍ଲସ୍ ଟୁ ପର୍ଯ୍ୟନ୍ତ ସିବିଏସ୍ଇ ଶିକ୍ଷା ପ୍ରଦାନ କରୁଥିବା ବାଲିଘାଇ ସ୍ଥିତ ଚନ୍ଦ୍ରଶେଖର ଏକାଡେମୀ ଓ ପୁରୀ ଷ୍ଟେସନ୍ ଛକ କାର୍ଯ୍ୟାଳୟଠାରେ ଏହି ସମ୍ପର୍କିତ ଶିକ୍ଷାଦାନ ବ୍ୟବସ୍ଥା ଏପ୍ରିଲ୍ ମାସ ଠାରୁ ଆରମ୍ଭ ହେବାକୁ ଯାଉଛି। ଏ ସମ୍ପର୍କିତ ଖବର ପ୍ରାପ୍ତି ନିମନ୍ତେ ଦିବା 10 ଘଣ୍ଟା ଠାରୁ 5 ଘଣ୍ଟା ପର୍ଯ୍ୟନ୍ତ ନିମ୍ନ ଟେଲିଫୋନ୍ ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। ଫୋନ୍ ନମ୍ବର 6372027091। କେୟାର ହସ୍ପିଟାଲର ଡକ୍ଟର ଦେବାଶିଷ ମିଶ୍ର ପେଟ ଯକୃତ ଲିଭର ସିରୋସିସ୍ କଳାଝାଡ଼ା ଉଭୟ ଅନ୍ତବିଭାଗ ଓ ବହିର୍ବିଭାଗ ରୋଗର ଚିକିତ୍ସା କରିବା ନିମନ୍ତେ ଦୋଳମଣ୍ଡପ ସାହି ସ୍ଥିତ E24 ହସ୍ପିଟାଲକୁ ଆସୁଛନ୍ତି ଏବଂ ସ୍ନାୟୁ ରୋଗ ଚିକିତ୍ସା ନିମନ୍ତେ ସମ୍ ହସ୍ପିଟାଲର ସ୍ନାୟୁ ରୋଗ ବିଶେଷଜ୍ଞ ଡକ୍ଟର ସୁମନା ଜେନା, ଡକ୍ଟର ଅମୟ କୁମାର ମହାପାତ୍ର, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଆସୁଛନ୍ତି। ଉପରୋକ୍ତ ରୋଗରେ ପୀଡିତ ରୋଗୀମାନେ ଏହାର ସୁଯୋଗ ନେବାକୁ ଅନୁରୋଧ। E24 ହସ୍ପିଟାଲ ଦୋଳମଣ୍ଡପ ସାହି ପୁରୀ, ଯୋଗାଯୋଗ 9042019997054411185। ହ୍ୟାଣ୍ଡଲୁମ୍ ପ୍ଲାଜା ନୂତନ ଏସି ମେଗା ଶୋରୁମ, ଏହା ଆପଣମାନଙ୍କ ପାଇଁ ଆଣିଛି ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ ବସ୍ତ୍ର। ଏଠାରେ ବିଭିନ୍ନ ନୂତନ ଓ ସ୍ୱତନ୍ତ୍ର ଧରଣର ବସ୍ତ୍ର, ଜିନ୍ସ, ଟି ସାର୍ଟ, ଟପ୍, ଲେଗିନ୍ସ, ସାଲୱାର ଇତ୍ୟାଦି ଉପଲବ୍ଧ ଏବଂ ସମସ୍ତ ଡ୍ରେସ୍ ଆଇଟମ ଉପରେ 40% ରିହାତି ରହିଛି। ହ୍ୟାଣ୍ଡଲୁମ୍ ପ୍ଲାଜା, ଭାରତ ସେବାଶ୍ରମ ବିପରୀତ କଳ୍ପ, ସ୍ୱର୍ଗଦ୍ୱାର ପୁରୀ। ଫୋନ୍ ନମ୍ବର 9937160170 ଯଥା 9938747279 ଏବଂ 9776201111। Your favorite beachfront exclusive vegetarian restaurant is now enhanced with appetizing new dishes, refurbished classic interiors and same old trust of quality. Come and relish on some of the most craved for South and North Indian delicacies only at Vitthal Kamath's original family restaurant. Achcha hai, sachcha hai. Visit us at Sea Beach Road, Puri. Contact 9090093451। ଆଜିକାଲି ସାଣ୍ଡ ଚୁଡ଼ି ପ୍ୟାଲେସ୍ ପୁରୀ ସହରବାସୀଙ୍କ ପାଇଁ ଭେଟି ନେଇ ଆସିଛି ନୂଆ ନୂଆ କଲେକ୍ସନ ଶାଢ଼ୀ ଓ ନୂଆ ଡିଜାଇନର ଚୁଡ଼ି ଏବଂ ପ୍ରତି ଜିନିଷରେ 10% ରିହାତିର ସୁବିଧା ମଧ୍ୟ ରଖାଯାଇଛି।
ବିଗ୍ ବଜାର, ଗୁରୁ ଏମ୍ପାୟର, ଥାର୍ଡ ଫ୍ଲୋର, ଗ୍ରାଣ୍ଡ ରୋଡ, ପୁରୀ। ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ଶୋରୁମ୍ ସନ୍ତୋଷ ଏବେ ନୂଆ ରଙ୍ଗ ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ ସାଟିଂ ସହ ଉଭୟ ଜେଣ୍ଟସ୍ ଆଣ୍ଡ ଲେଡିଜ୍ ଗାର୍ମେଣ୍ଟ ଉପଲବ୍ଧ। ତା ସହିତ ବିମଲ, ଡାଇମଣ୍ଡ, କ୍ରାସିମ, ଇଣ୍ଟେଗ୍ରିଟି, ଲମେନ, ମୟୂର ଓ ଅରବିନ୍ ଭଳି ବ୍ରାଣ୍ଡ ସୁଟିଂ ସାଟିଂ ରେଡିମେଡ୍ ନ୍ୟୁ ସନ୍ତୋଷ, ମାଉସୀମା ଟେମ୍ପଲ, ନିୟର ସାହୁ ସୁପର ବଜାର, ଗ୍ରାଣ୍ଡ ରୋଡ, ପୁରୀ। ପୁରୀ ସହରର ସର୍ବପୁରାତନ ନିର୍ଭରଯୋଗ୍ୟ ଶ୍ୟାମାକାରୀ ଜୁଏଲାରୀ ଠାରେ ହଲମାର୍କ ସୁନା 10 ଗ୍ରାମ ଉପରେ ବଜାର ଦର ଠାରୁ 500 ଟଙ୍କା ଓ ଗଢା ମଜୁରୀ 25% ଛାଡ ସହିତ ଗିଫ୍ଟର ସୁବିଧା ମଧ୍ୟ ରହିଅଛି। ଦୋକାନର ସର୍ତ୍ତାବଳୀ ସହିତ କିସ୍ତି ମାଧ୍ୟମରେ ମନପସନ୍ଦର ଗହଣା କିଣିବାର ସୁଯୋଗ ନିଅନ୍ତୁ। ଶ୍ୟାମାକାରୀ ଜୁଏଲାରୀ, ବଣିଆପଟି, ପୁରୀ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ସାଧାରଣ ନିର୍ବାଚନରେ ଇଭିଏମ୍ ଭିଭିପ୍ୟାଟ୍ ବ୍ୟବହାର ସଚେତନତା ସମ୍ପର୍କରେ ଏକ ବୈଠକ ସ୍ଥାନୀୟ ସର୍କିଟ୍ ହାଉସ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଏହି ବୈଠକକୁ ଅଧ୍ୟକ୍ଷତା କରିଥିବା ବେଳେ ଏସ୍ପି ଉମାଶଙ୍କର ଦାସ, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଜିଲ୍ଲା ଗ୍ରାମ୍ୟୋନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ନୃସିଂହ ଚରଣ ସ୍ୱାଇଁ, ଡେପୁଟି କଲେକ୍ଟର ନିର୍ବାଚନ ସୁମନ୍ତ କର ଓ ଉପଜିଲ୍ଲାପାଳ ଭାବତରଣ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ନିର୍ବାଚନ କମିଶନଙ୍କ ଆଭିମୁଖ୍ୟ ହେଉଛି ଲୋକମାନେ ଇଭିଏମ୍ ଓ ଭିଭିପ୍ୟାଟ୍ ବ୍ୟବହାର ସମ୍ପର୍କରେ ସଚେତନତା ହେବେ ଓ ମତଦାନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ। ପୁରୀ ଜିଲ୍ଲାରେ ଇଭିଏମ୍ ଓ ଭିଭିପ୍ୟାଟ୍ ବ୍ୟବହାର ସମ୍ପର୍କରେ ପ୍ରଥମ ପର୍ଯ୍ୟାୟରେ ସଚେତନତା କାର୍ଯ୍ୟକ୍ରମ ଜାନୁଆରୀ ମାସରୁ ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଇଭିଏମ୍ ଭିଭିପ୍ୟାଟ୍ ସଚେତନତା ରଥ ଜିଲ୍ଲାର 1777ଟି ଗ୍ରାମ ପରିକ୍ରମା କରି ଲୋକମାନଙ୍କୁ ସଚେତନ କରିଛି। 184,000 ଲୋକ ମକ୍ ପୋଲରେ ଅଂଶଗ୍ରହଣ କରିଛନ୍ତି। ଇଭିଏମ୍ ଓ ଭିଭିପ୍ୟାଟ୍ ଦ୍ୱିତୀୟ ପର୍ଯ୍ୟାୟ ସଚେତନତା ଅଭିଯାନ ଓ କାର୍ଯ୍ୟକ୍ରମ ମାର୍ଚ୍ଚ 6 ତାରିଖରୁ ଆରମ୍ଭ ହେବ। ଦ୍ୱିତୀୟ ପର୍ଯ୍ୟାୟ ସଚେତନତା କାର୍ଯ୍ୟକ୍ରମରେ ଅଧିକ ସଂଖ୍ୟାରେ ଲୋକମାନେ ମକ୍ ପୋଲରେ ଭାଗ ନେବେ। ଭୋଟରମାନେ ସଚେତନ ହେଲେ ମତଦାନ ପ୍ରକ୍ରିୟାରେ ଅଧିକ ଭୋଟର ଅଂଶଗ୍ରହଣ କରିବେ। ମାର୍ଚ୍ଚ 10 ତାରିଖରେ ସ୍ୱତନ୍ତ୍ର ପ୍ରଚାର ଅଭିଯାନ ଦିବସ ହେବ। 18 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ଯୁବ ଭୋଟରମାନଙ୍କୁ ଭୋଟର ତାଲିକାରେ ସାମିଲ କରିବା ବିଷୟରେ ଏହି ବୈଠକରେ ଆଲୋଚନା ହୋଇଥିଲା। ପୁରୀ ଜିଲ୍ଲାରେ 13,54,000 ଭୋଟର ଅଛନ୍ତି ଓ ସେମାନଙ୍କ ମଧ୍ୟରୁ 96% ଭାଗ ଭୋଟରଙ୍କୁ ଓ ଭାଟର ପରିଚୟ ପତ୍ର ଦିଆଯାଇଛି ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ଇଭିଏମ୍ ଆଉ ଭିଭିପ୍ୟାଟ୍ ଭିଭିପ୍ୟାଟ୍ ପ୍ରଥମ ଥର ପାଇଁ ଏଥର ଓଡ଼ିଶାରେ 2019 ନିର୍ବାଚନରେ ଲୋକସଭାକୁ ଯାଉଅଛି ଏବଂ ଇଭିଏମ୍ ବାବଦରେ ଆଉ ଭିଭିପ୍ୟାଟ୍ ବାବଦରେ ଯେହେତୁ ପ୍ରଥମ ଥର ପାଇଁ ଭିଭିପ୍ୟାଟ୍ରେ ଲୋକମାନେ ଭିଭିପ୍ୟାଟ୍ ସହିତ ଫ୍ୟାମିଲିଆର ହେବେ, ନିର୍ବାଚନ କମିଶନର ଗୁରୁତ୍ୱ ରହିଛି କିଭଳି ଭାବରେ ଲୋକମାନେ ଗାଁ ଗହଳିରେ ଇଭିଏମ୍ ଭିଭିପ୍ୟାଟ୍ କ'ଣ ସେ ବାବଦରେ ସଚେତନ ହେବେ, ଇଭିଏମ୍ରେ ଭୋଟ୍ ଦେବେ, ଭିଭିପ୍ୟାଟ୍ରେ କିଭଳି ଭାବରେ ସେ ପ୍ରିଣ୍ଟ ଆଉଟ୍ ଆସୁଛି, ଭୋଟ୍ ରେକର୍ଡିଂ ହେଉଛି, ତାଙ୍କର ଦେଇଥିବା କ୍ୟାଣ୍ଡିଡେଟ୍ର ଯେଉଁ ମକ୍ ପୋଲ୍ ଦେଉଛନ୍ତି ତା ସପକ୍ଷରେ ଏ ବାବଦରେ ଜାଣିବା ପାଇଁ ଆମେ ଏହି ପରିପ୍ରେକ୍ଷୀରେ ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ ମାସରେ ସଚେତନତା କରାଯାଇଥିଲା, ଯେଉଁଟାକି ଜାନୁଆରୀ 26ରେ ଆପଣଙ୍କର ସରିଲା। ବିଭିନ୍ନ ଗାଁ ଗହଳିରେ 77 ଭିଲେଜେସ୍ ଆମେ କଭର କଲୁ, ବିଭିନ୍ନ ବ୍ଲକ୍ ଲେଭେଲ୍ ଅଫିସର ଯାଇକି ଲୋକମାନଙ୍କୁ ସଚେତନ କଲେ ଏବଂ ପାଖାପାଖି 184,000 ଲୋକ ତାଙ୍କର ଭୋଟ୍ ଆସିକି ଦେଇଛନ୍ତି ଇଭିଏମ୍ରେ, ମକ୍ ଭୋଟ୍ ମାନେ ଇଏରେ ପରୀକ୍ଷାତ୍ମକ ଭୋଟ୍ ଆସିକି ଦେଇଛନ୍ତି ସେମାନେ। ପୁଣି କମିଶନ ଡିସାଇଡ଼୍ କଲେ ଯେ ଲୋକମାନଙ୍କୁ ଆହୁରି ସଚେତନ କରିବା ପାଇଁ, ଯେଉଁଥିପାଇଁ କି 6/3/6/3 ଆଗାମୀ 6 ତାରିଖରେ ଆମର ଜିଲ୍ଲା ସ୍ତରରେ ପୁଣି ଇଭିଏମ୍ ଭିଭିପ୍ୟାଟ୍ ରଥ ତାକୁ ଆମେ ଫ୍ଲାଗ୍ ଅଫ୍ କରିବୁ ଏବଂ ପ୍ରତି ଗାଁ ଗହଳିରେ ମାନେ ଡିଷ୍ଟ୍ରିକ୍ଟ ଲେବୁଲ୍, ସବ୍ ଡିଭିଜନାଲ୍ ଲେବୁଲ୍, ବ୍ଲକ୍ ଲେବୁଲ୍ ସବୁଠି ଇଭିଏମ୍ର ସଚେତନତା ଆରମ୍ଭ କରାଯିବ ପୁଣି ଏବଂ ସବୁଯାକ ଗାଁକୁ ପୁଣି ଥରେ ଆମେ କଭର କରିବୁ ଏବଂ ମିନିମମ୍ ଏନ୍ସିଓର କରିବୁ ଲୋକମାନେ ଯେମିତି 100 ଗୋଟିଏ ଥର ରାଉଣ୍ଡରେ ଯେମିତି 100 ଜଣ ଆସିକି ଆଟଲିଷ୍ଟ ଇଭିଏମ୍କୁ ଦେଖୁଛନ୍ତି ଏବଂ ତାଙ୍କର ଭୋଟ୍ ଦେଉଛନ୍ତି, ଯେଉଁଥିରେ କି ସଚେତନତା ବ୍ୟାପକ ଭାବରେ ଲୋକମାନଙ୍କ ଭୋଟମାନଙ୍କ ଭିତରେ ହେବ। ତା'ର ଅବଜେକ୍ଟିଭ୍ ହେଲା ଇଭିଏମ୍ ବାବଦରେ ଲୋକ ସଚେତନ ହେବେ ଏବଂ ବହୁଳ ଭାବରେ ତାଙ୍କର ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆପଣ ଯେଉଁ ଗାଁ ଗହଳିରେ ଆମର ହେଲା, ମୁଁ କହିଲି ଆପଣଙ୍କୁ ଆପଣଙ୍କର ଯଦି ଆପଣ ମକ୍ ପୋଲ୍ କଥା କହିବେ, ମକ୍ ପୋଲ୍ ଅନୁସାରେ 184,000 ଲୋକ ଆସି ଭୋଟ୍ ଦେଇଛନ୍ତି, କିନ୍ତୁ ତାଠୁ ଯଥେଷ୍ଟ ଅଧିକା ଆପଣଙ୍କର ଲୋକ ଯେଉଁମାନେ କି ଆସିକି ନିଜେ ଡେମନଷ୍ଟ୍ରେସନକୁ ଦେଖିକି ଯାଇଛନ୍ତି। ଆପଣଙ୍କର ଆମର ବର୍ତ୍ତମାନ 18-19 ଯେଉଁ ନୂଆ ଭୋଟର ଆମେ କହୁଛୁ, ସେଥିରେ ଆମର ପାଖାପାଖି 38,000 ଗ୍ୟାପ୍ ରହିଛି, ଯେଉଁ ଯେତିକି ହେବା କଥା 38,000 ସର୍ଫଲ୍ ଅଛି, ଯେଉଁଥିପାଇଁକି ଆମର ପ୍ରଚେଷ୍ଟା ଚାଲିଛି କଣ୍ଟିନ୍ୟୁଅସ୍ ଅପରେସନ୍ ପିରିୟଡ଼ରେ ଆମେ ଏହା ଭିତରେ ପୁଣି ପାଖାପାଖି 9,000
18-19 एज ग्रुप्र भोटर मानू फर्म 6 ग्रहण करूँ आम सचेतनता भी प्रतिदिन चली प्रिंसिपाल मानक डाक जिला स्तर में मीटिंग नहीं थूँ वीडियो मैंने स्तर में शिक्षानुष्ठान गुड़ाक जाऊँ और 18-19 भोटर मान मोटिवेट करा भोटर लिस्ट में एनरोल करेंगे आपर वन अफ दि मोटर्स अफ इलेक्शन कमिशन है आक्सेसबल इलेक्शन तादेह आप पीडब्ल्यूडी पर्सन विथ डिसेबिलिटीज से बहुत गुरुत्व दि जाऊँगी एथर आम पूरा बूथ व्वज ब्लॉक वाइज बूथ व्वज और निर्वाचन मंडल व्वज आम के पीडब्ल्यूडी भोटर्स बाछ सारी पखापाखि आम जिले में 19,000 दिव्यांग भोटर को आइडेंटिफाई कराई राज्य सरकार प्रति बूथ पे चेष्टा करुछंती व्हील चेयर दवापे एवं दिव्यांग मानू किभली भाव फैसिलिटेट करन दि डे ऑफ पोल से भी आम बूथ व्वज जो आइडेंटिफाई कर दिव्यांग मानू गाड़ी व्यवस्था भी करा स्पेशल ब्रांडिंग गाड़ी रही दिव्यांग भोटर को कि बूथ आपर इलेक्शन कमिशन मोटो है नो भोटर टू भी लेफ्ट आउट से प्रक्रिय बर्तमान फाइनाल रोल इवन पब्लिकेशन पर भी आज एपर्तंत चली कंटिन्यूस अपडेशन जी कि चलो आहरी आम समस्त सचेतन स्वीप माध्यम सिस्टमेटिक भोटर्स एंड एडुकेशन प्रोग्राम भीएसके भोटर सहायता केन्द्र विभिन्न पोस्टर्स बैनर्स आम आम जो आइकन नहीं छु पूरी जिला द्वारा भी वीडियो फिल्म रो प्रस्तुति भी करूँ मैं वेरी शॉर्टली से समस्त भितर सचेतन कर विभिन्न आईसी एक्टिविटीज प्रक्रिया भोटर मानक सचेतन करे स्लीप ही रार प्रोटोकल एसओपी स्टैंडर्ड ऑपरेटिंग प्रोसीजर अच्छे नियम अनुसार से स्लीप पूरा आपणकर प्रिजाइडिंग अफिसर तो किभली भाव में सुरक्षित अवस्था रखिए केमती पैकेट में पुरेबे प्लास्टिक डबा भितर रखिए से पिंक सिल मराजी कारण से स्लीप्र विभिन्न सिचुएसन अच्छी से काउंटिंग आपणकर हुए जदि एक्सेप्शनल सिचुएसन दरकार पड़े तो वीवीपैट स्लीप भी काउंट कर आज का जो प्रेस कन्फरेन्स वीवीपैट और भोटिंग विषय अवेयरनेस अन्य विषय एथिरे आमर पुलिस पर्सनल जो मैंने अच्छा तांकर मध्ये अवेयरनेस करा जायछि खूब शीघ्र 2-3 दिन भितर आम बहुत गुड़ा नुआ आईएसी एसडीपीओ जॉइन करछथि हमें स्पेशल सेशन तांको पई करबो अवेयरनेस पई एवं एथर आम स्पेशल एम्फोसिस देव जो पोस्टल बैलेट अच्छी पुलिस पर्सनल बोले बहुत समय इलेक्शन ड्यूटी करउछथि एवं से जो से बहुत समय भोटदान अधिकार वंचित रोचे आम चेष्टा करूँ एथर जमी मैक्सिमम आमर पुलिस पर्सनल माने पोस्टल बैलेट द्वारा तांकर जो डेमोक्रेटिक राइट अच्छे से सब्यस्त करेंगे बाकी अन्न्य जो प्रस्तुति अच्छी पुलिस रिलेटेड प्रस्तुति अच्छी विभिन्न स्टेज रे विभिन्न प्रस्तुति अच्छी वन्स डिक्लेरेशन हेला परे आमे ता विषय डिटेल आपको जन जिला रोगी कल्याण समिति आरकेएस रो साधारण बैठक शनिवार दिन जिला मुख्य चिकित्सा अधिकारी कार्यालय अनुष्ठित होई राज्य राजस्व तथा प्राकृतिक विपर्यय परिचालना मंत्री श्रीयुक्त महेश्वर महांती अध्यक्षता में आयोजित होता एक बैठक में पूरी लोकसभा सांसद पिनाकी मिश्र जिलापाल ज्योतिप्रकाश दास सीडीएमओ परशुराम चंपती राय प्रमुख उपस्थित थे उक्त बैठक में जिला स्वास्थ्य समिति और रोगी कल्याण समिति में कार्यरत कर्मचारी मान 2018 एप्रिल दरमा प्रदान संपर्क में आलोचना कर निर्मल योजन 46 ठिका कर्मचारी नियोजित आईसीयू अटेंडेंट भाव कार्यरत कर्मचारी 10 मास दरमा प्रदान ईसीजी रे ठिकारे 3 जन टेक्नीशियन को निजुक्ति नहीं निष्पत्ति होता अपरपक्ष आंबुलांस आय अपेक्षा अधिक व्यय होता नहीं उद्वेग प्रकाश पाई चिकित्सालय 45 डाक्तर पदवी खाली पड़ी सभ्य मान उद्वेग प्रकाश करते मेडिकल परिसर में जेरियाटिक वार्ड निर्माण लगी पुराणा जेल परिसर रु कि जगह लगी प्रस्ताव आसला प्रथम महलारे डायलिसिस वार्ड रही किडनी रोगी को यातायात असुविधा होगी यातायात लगी स्वतंत्र भाव रैंप और लिफ्ट निर्माण एक्सरे विभाग को एमआरआई एवं सीटी स्कैन निकट को स्थानांतरित हो बैठक में निष्पत्ति चिकित्सा अधिकारी एवं अतिरिक्त मुख्य चिकित्सा अधिकारी नियमित डाक्तखाना गुडी को परिदर्शन करने मंत्री श्री महांती निर्देश देते बहिर्रोग विभाग में रोगी संख्या वृद्धि पाथ्वर सेठे अधिक डाक्तर नियोजित करने को स्थिर कर जेल रे जने कैदी आत्महत्या करछंदी मिलथिबा सूचना अनुसार खोर्धा निवासी अकबर मोहम्मद शेख रविवार दिन बाथरूम रे टाउल रे रसी लगाई एक पाइप रे आत्महत्या करथिले खबर पाई जेल कर्तृपक्ष तांको व्यवच्छेद निमन्ते सदर मुख्य चिकित्सालय को पठाइथिले
ପବିତ୍ର ପଙ୍କଧର ଏକାଦଶୀ ତିଥିରେ ବାବା ଶ୍ରୀ ଲୋକନାଥଙ୍କ ପୀଠରେ ଶନିବାର ସନ୍ଧ୍ୟାରେ ସର୍ବବୃହତ ଜଗତ ମଙ୍ଗଳ ଦୀପ ପ୍ରଜ୍ୱଳନ କରାଯାଇଛି। ଏହି ଅବସରରେ ଉପଜିଲ୍ଲାପାଳ ଭବତାରଣ ସାହୁ, ଆରକ୍ଷୀ ଅଧିକ୍ଷକ ଉମାଶଙ୍କର ଦାସ, ତହସିଲଦାର ବରଦେନ୍ଦୁ ମହାନ୍ତି, ପ୍ରାକ୍ତନ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ, ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା, ପ୍ରାକ୍ତନ ପୌର ସଦସ୍ୟ ଭକ୍ତଚରଣ ଦାସ, ସିଟି ଡିଏସ୍ପି ସୁଧାକର ସାହୁ ଏବଂ ସେବାୟତ ରବିନାରାୟଣ ପଣ୍ଡା ପ୍ରମୁଖ ସର୍ବବୃହତ ଜଗତ ମଙ୍ଗଳ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଦୀପଟିର ଲମ୍ବ 6 ଫୁଟ ରହିଥିବା ବେଳେ 4 ଫୁଟ ଓସାର ଏବଂ 2 ଫୁଟ ଗଭୀର ରହିଛି। ପାର୍ବତୀ ସାଗର ନିକଟରେ ଦୀପଟି ପ୍ରଜ୍ୱଳନ କରାଯାଇଛି। ଜୟ ଜୟ ଜଗନ୍ନାଥ। ଆଜି ପାବନ ପୁରୁଷୋତ୍ତମ କ୍ଷେତ୍ର ପ୍ରସିଦ୍ଧ ଭାରତ ବର୍ଷର ପ୍ରସିଦ୍ଧ ଶୈବ କ୍ଷେତ୍ର ଲୋକନାଥଙ୍କର ପୀଠ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଶଙ୍ଖ କ୍ଷେତ୍ର ନାଦ ଦେଶରେ ବିରାଜମାନ କରିଛନ୍ତି ବାବା ଶ୍ରୀ ଲୋକନାଥ ମହାପ୍ରଭୁ। ଆଜି ପଙ୍କୋଦ୍ଧାରା ଏକାଦଶୀ, ଆଜି ହିଁ ଗୋଟିଏ ମାତ୍ର ଦିନ ଭଗବାନ ଶଙ୍କର ଭଗବାନ ଲୋକନାଥ ମହାପ୍ରଭୁଙ୍କର ମନୁଷ୍ୟକୁ ମନୁଷ୍ୟ ଚର୍ମ ଚକ୍ଷୁରେ ତାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳିଥାଏ। ବର୍ଷ ତମାମ ଯାହା ବେଲପତ୍ରଠୁ ଆରମ୍ଭ କରି ସମସ୍ତ ଦ୍ରବ୍ୟ ପ୍ରଭୁ ଶଙ୍କର ଲୋକନାଥଙ୍କ ନିକଟରେ ଅର୍ପଣ ହୋଇଥାଏ, ଆଜି ହିଁ ତାହା ଉଦ୍ଧାର କରିଥାଏ। ତେଣୁ ଏହାକୁ ପଙ୍କୋଦ୍ଧାର ଏକାଦଶୀ ବୋଲି କୁହାଯାଇଥାଏ। ଆଜିର ଏହି ପବିତ୍ର ଦିବସରେ ପବିତ୍ର ସ୍ଥାନରେ ଏହି କ୍ଷେତ୍ରରେ ଯେଉଁ ପଦା ଏହା ଜାଗର ପଦାଇ ଏହି ପବିତ୍ର କ୍ଷେତ୍ର ଶୈବ କ୍ଷେତ୍ରରେ ମା ପାର୍ବତୀ କୁଣ୍ଡଙ୍କର ସାଗର ନିକଟରେ ଏ ଯେଉଁ ପ୍ରସିଦ୍ଧ ଦୀପ ପ୍ରଜ୍ୱଳନ ହେଇଛି, ଏହା ବିଶ୍ୱର ସର୍ବବୃହତ ଦୀପ ବୋଲି ଆଜି ଶ୍ରୀକ୍ଷେତ୍ରବାସୀ ରାଜ୍ୟବାସୀ ଆଜି ଏଠି ପ୍ରତିପାଦନ କରୁଛନ୍ତି। ଏହା ବିଶ୍ୱର ସର୍ବବୃହତ ଦୀପ ଯାହାକି ଏଠି ପ୍ରଜ୍ୱଳନ କରାଯାଉଅଛନ୍ତି ଏବଂ ସ୍ଥାନେ ଆମର ପିଲାମାନେ ଏଠି ଅତ୍ୟନ୍ତ ଶ୍ରଦ୍ଧାର ସହିତ ନିଷ୍ଠାର ସହିତ ସେମାନେ ଲାଗି ଏହି ଦୀପଟିକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବହୁ ଯତ୍ନରେ ମାସ ମାସ ଧରି ଏମାନେ ତାହା ନିର୍ମାଣ କରି ଏହି ପ୍ରଜ୍ୱଳନ କରୁଛନ୍ତି। ଆଜି ଏଠାରେ ଏହି ପ୍ରଦୀପ ପ୍ରଜ୍ୱଳନ ହୋଇଛନ୍ତି। ଏ ଦୀପ ଜ୍ୟୋତି ଦ୍ୱାରା ସଂସାରର କଲ୍ୟାଣ ହେବ, ନବମଣ୍ଡଳର କଲ୍ୟାଣ ହେବ, ଦେବ ଋଷି ପିତୃଲୋକ କଲ୍ୟାଣ କରିବେ ଏବଂ ଆଜିଠାରୁ ଏହି ଦୀପ ପ୍ରଜ୍ୱଳନ ହେବ ଜାଗର ଅନ୍ତିମ ପର୍ଯ୍ୟନ୍ତ, ମହାଦୀପ ଉଠିଲା ପର୍ଯ୍ୟନ୍ତ ଏ ଦୀପ ପ୍ରଜ୍ୱଳନ ହେବ। ସାରା ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ଏ ଦୀପ ବାବା ଲୋକନାଥଙ୍କ ନିକଟରେ ସମର୍ପିତ ହୋଇଛି। ଭୋ ଦୀପଂ ଦେବରୂପସ୍ତ୍ୱଂ କର୍ମ ସାକ୍ଷୀ ଅଭିଜ୍ଞକୃତ ଯାବତ କର୍ମଂ ସମାପତ୍ୱଂ ତାବତ୍ୱଂ ସୁସ୍ଥିରୋ। ଆସନ୍ତୁ ନେବା ଟିକେ ବିରତି, ବିରତି ପରେ ଅନ୍ୟାନ୍ୟ ଖବର। ନ୍ୟୁ ବଜାର ଆପଣଙ୍କ ନିମନ୍ତେ ନେଇ ଆସିଛି ନାମୀ ନାମୀ କମ୍ପାନୀର ଜୋତା ଏବଂ ଚପଲ। ଏଠାରେ ଲାଟେଷ୍ଟ କମ୍ପାନୀର ଜୋତା ଏବଂ ଚପଲ ସୁଲଭ ମୂଲ୍ୟରେ ଉପଲବ୍ଧ। ନ୍ୟୁ ବଜାର ବିଗ୍ ବଜାର ତୃତୀୟ ମହଲାର ଫୁଡ୍ କୋର୍ଟ ନିକଟରେ। ନନ୍ଦ ବୁଲି ସାରି ନ ଦେଖିଲା ପର୍ଯ୍ୟନ୍ତ ଆମେ ଏଠୁ ଯିବୁ। କୋଉ ଆଜେ ବାଜେ ଦୋକାନର ଶାଢୀ ଏଥିରେ ଥିବ? ମୁଁ ପିନ୍ଧିବିନି, ମୋର କେବଳ ସୋନମ ଦୋକାନର ଶାଢୀ ଦରକାର। सोनम एक्सक्लूसिव साड़ी शोरूम ग्रांड सेंटर फर्स्ट फ्लोर पुरी। विरति परे आपण मानको स्वागत। आसंतु जानिबा आम शहर रो किछि घटना दुर्घटना ओ अपराध। ବାଇକ୍ ଧକ୍କାରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ କାଣ୍ଡଗୋଦା ପଞ୍ଚାୟତ ଗୋବିନ୍ଦପୁର ଗ୍ରାମ ନିବାସୀ ସହଦେବ ପ୍ରଧାନ ଶନିବାର ଦିନ କଣାସ ଥାନା ଅନ୍ତର୍ଗତ ଅଣ୍ଡାଳି ସିଂ ଛକଠାରେ ନିଜ ବାଇକ୍ରେ ଯାଉଥିବା ସମୟରେ ହଠାତ୍ ଏକ ବାଇକ୍ ସହଦେବଙ୍କ ବାଇକ୍କୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ସହଦେବଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ସଙ୍ଗେ ସଙ୍ଗେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସହଦେବଙ୍କ ମୁଣ୍ଡ, ନାକ, ପାଟି, ଶରୀରରେ ଗୁରୁତର ଆଘାତ ଲାଗିଥିଲା। କାର ଧକ୍କାରେ ଦୁଇ ଜଣ ଗୁରୁତର ଆହତ ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଚନ୍ଦନପୁରର ଶଙ୍କର ମଲ୍ଲିକ ଓ ତାଙ୍କ ପୁତୁରା ପବିତ୍ର ମଲ୍ଲିକ ରବିବାର ଦିନ ନିଜ ବାଇକ୍ ଯୋଗେ ମଙ୍ଗଳପୁର ଯାଉଥିବା ବେଳେ ସାକ୍ଷୀଗୋପାଳ ଓଭରବ୍ରିଜ୍ ପାଖରେ ଏକ ଅଜଣା ଇଣ୍ଡିଗୋ ଆସି ତାଙ୍କ ବାଇକ୍ ପଛପଟୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। କାର ଧକ୍କାରେ ଦୁଇଙ୍କ ମୁଣ୍ଡ, ନାକ, କାନ, ପାଟି, ହାତରେ ଶକ୍ତ ଆଘାତ ଲାଗିଥିଲା। ସ୍ଥାନୀୟ ଲୋକେ ଘଟଣାସ୍ଥଳରୁ ଯାଇ ଦୁହିଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମୋବାଇଲ ଚୋରି ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ 3 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ପୋଲିସ ସୂଚନା ଅନୁଯାୟୀ ୱେଷ୍ଟ ବେଙ୍ଗଲର ଶ୍ୟାମଲ କୁମାର ଗାଙ୍ଗୁଲି ଗତ 27 ତାରିଖ ଦିନ ସ୍ୱର୍ଗଦ୍ୱାରଠାରେ ମାଛ କିଣିଥିବା ବେଳେ 2 ଜଣ ଦୁର୍ବୃତ୍ତ ଶ୍ୟାମଲଙ୍କ ମୋବାଇଲକୁ ନେଇ ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ଶ୍ୟାମଲ ସମୁଦ୍ରକୂଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ କେସ୍ ନମ୍ବର 28/19 ଏକ ମାମଲା ରୁଜୁ କରିବା ସହ ଝାଡ଼ଖଣ୍ଡର ପ୍ରେମ ମହାନ୍ତି, ସୁରଜ କୁମାର, ଗୋବିନ୍ଦ କୁମାର ମାହତାକୁ ଗିରଫ କରି ତାଙ୍କଠାରୁ ମୋବାଇଲ ଜବତ କରି ରବିବାର ଦିନ କୋର୍ଟ ଚାଲାଣ କରିଛନ୍ତି।
ଘର ତିଆରି କରିବାକୁ କେନ୍ଦ୍ର କରି ମାରପିଟ କରିବା ଅଭିଯୋଗରେ ଟାଉନ ଥାନା ପୋଲିସ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ପୋଲିସ ସୂଚନା ଅନୁଯାୟୀ ଦୈତାପଡ଼ା ସାହି ନିବାସୀ ରାମଶଙ୍କର ଶତପଥୀ ନିଜ ଘର ପଛପଟେ ଘର ତିଆରି କରୁଥିବା ବେଳେ ହରଚଣ୍ଡୀ ସାହିର ଟିକିନା ସୁବୁଧି ଆସି ତାଙ୍କୁ ବାରଣ କରିଥିଲେ। ଟିକିନା କହିଥିଲେ କି ଜାଗା ମାପଚୁପ ହେଲେ ଘର ତିଆରି କରିବ। ଏହାକୁ ନେଇ ଦୁହିଙ୍କ ମଧ୍ୟରେ ଝଗଡ଼ା ହୋଇ ଟିକିନା ରାମଶଙ୍କରକୁ ମାରପିଟ କରିଥିଲେ। ଏ ସମ୍ପର୍କରେ ରାମଶଙ୍କର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ କେସ୍ ନମ୍ବର 40/19 ଏକ ମାମଲା ରୁଜୁ କରି ଟିକିନାକୁ ଗିରଫ କରିବା ସହ ପୋଲିସ ଆଇପିସି 324/341/343 ରବିବାର ଦିନ କୋର୍ଟ ଚାଲାଣ କରିଛନ୍ତି। ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ।